ସ୍ପିକର ୟୁଟ୍ୟୁବ୍ ଚ୍ୟାନେଲ୍ ତି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚଏସ୍ଇ ତରଫୁ ହେଉଥିବା ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଆଉ ଧନ୍ଦାମୂଳକ ପାଠ୍ୟକ୍ରମର ରେଜଲ୍ଟ ଆଜ୍ ବାହାରିଛେ। ରାଜ୍ୟ ପାସ୍ ହାର 82.67 ରହିଥିବାର ବେଲେ ବିଜ୍ଞାନ ଥି 87.49, କଳା ଥି 80.51, ବାଣିଜ୍ୟ ଥି 83.02 ଆଉ ଧନ୍ଦାମୂଳକ ଶିକ୍ଷା ଥି ପାସ୍ ହାର 60.57% ରହିଛେ। 3,82,729 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବାର ବେଲେ ସେଥିର୍ ଭିତରୁ 3,16,787 ଜଣ ପାସ୍ କରିଛନ୍। ପରୀକ୍ଷା ଥି ପିଲାମାନଙ୍କରନୁ ଟୁକେଲ ମାନେ ଭଲ୍ କରିଛନ୍। ରାଜ୍ୟର ଭିନ୍ ଭିନ୍ ଜିଲ୍ଲାନ ଖାଲି ଥିବା 43ଟା ସରପଞ୍ଚ ପଦ, 40ଟା ପଞ୍ଚାୟତ ସମିତି ପଦ, 5ଟା ଜିଲ୍ଲା ପରିଷଦ, 1043ଟା ୱାର୍ଡ ମେମ୍ବର ପଦ ଲାଗି ଆଇବା ଜୁନ୍ 22 ନୁ 25 ତାରିଖ ତକ୍ ହେବାରକେ ଥିବା ଉପନିର୍ବାଚନ କେ ରାଜ୍ୟ ନିର୍ବାଚନ କମିଶନ ଆଜ୍ ସ୍ଥଗିତ ଘୋଷଣା କରିଛନ୍। ଏ ବାବଦେ ଗଣମାଧ୍ୟମ କେ କମିଶନର ସଚିବ ସୂଚନା ଦେଇକରି କହିଛନ୍ ଯେ ଇ ବଛର ଜଲ୍ଦି ମୌସୁମୀ ବାୟୁ ରାଜ୍ୟକେ ପହଞ୍ଚୁଛେ। ହେଥିର୍ ଲାଗି 22 ତାରିଖ ଭୋଟ କରାଗଲେ ଭୋଟର ମାନେ ଅସୁବିଧା ଭୋଗବେ ଆଉ ନିର୍ବାଚନ ପ୍ରକ୍ରିୟା ବାଧା ହେଇପାରେ ବୋଲି ଜିଲ୍ଲା ପ୍ରଶାସନ ମାନଙ୍କର ପରାମର୍ଶ ଆଉ ପାଣିପାଗ ବିଭାଗର ପୂର୍ବାନୁମାନ କେ ଆଧାର କରିକିରି ନିର୍ବାଚନ ସ୍ଥଗିତ ରଖାଯାଇଛେ। ମୌସୁମୀ ଋତୁ ସରଲା ଉତ୍ତରୁ ଉପନିର୍ବାଚନ ଲାଗି ଫେର ଘାଏ ତାରିଖ ଘୋଷଣା କରାଯିବା ବୋଲି ସଚିବ କହିଛନ୍। ଭାରତର ବିକାଶ ଥି ପଶ୍ଚିମ ଓଡ଼ିଶାର ଯୋଗଦାନ କେତନି କେତେ ରହିଛେ ବୋଲି ଜି-20 ସେର୍ପା ଆଉ ନୀତି ଆୟୋଗର ଆଗର କାର୍ଯ୍ୟ ନିର୍ବାହୀ ଅଧିକାରୀ ଅମିତାଭ କାନ୍ତ କହିଛନ୍। ବୁର୍ଲାର ଏମସିଏଲ ନ ଆଜ୍ ଗୁଟେ ସମୀକ୍ଷା ବୈଠକ କରିକରି ଶ୍ରୀ କାନ୍ତ କହିଛନ୍ ଯେ କୋଇଲା, ଖଣି, ଆଲୁମିନିୟମ ବାଗିର କ୍ଷେତ୍ର ଥି ଦେଶର ବିକାଶ ଦିଗେ ପଶ୍ଚିମ ଓଡ଼ିଶାର ଯୋଗଦାନ ବହୁତଟେ ରହିଛେ। ସେଥିର୍ ଲାଗି ଇ ଇଲାକାର ବିକାଶ ଜରୁରୀ ଆଏ। ଦେଶ ବିଦେଶନୁ ଆସୁଥିବା ଷ୍ଟାର୍ଟଅପ୍ ଇକୋସିଷ୍ଟମ କେନ୍ତାକରି ଇନ ପ୍ରୟୋଗ କରାଯାଇ ପାରବା, ସେ ବାବଦେ ସେର୍ପା ଜୋର ଦେଇଛନ୍। ହୀରାକୁଦ ଠାନେ ଭାସମାନ ସୌର ପ୍ରକଳ୍ପ ଜରିଏ ସବୁଜ ଶକ୍ତି ଉତ୍ପାଦନର ବଡ଼ ସୁଯୋଗ ରହିଛେ ବୋଲି ଶ୍ରୀ କାନ୍ତ କହିଛନ୍। ସମୀକ୍ଷା ବୈଠକ ଥି ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିନ ରାମଚନ୍ଦ୍ର ଯାଦବ, ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ମହାନଗର ନିଗମ କମିଶନର ବେଦଭୂଷଣ ଙ୍କର ସହିତ ବରଗଡ଼ ଜିଲ୍ଲାପାଳ ଆଉ ଅଧିକାରୀମାନେ ଏଥି ଯୋଗ ଦେଇଥିଲେ। ସେନ୍ତା ଶ୍ରୀ ଅମିତାଭ କାନ୍ତ ଝାରସୁଗୁଡ଼ା ଜିଲ୍ଲା ଏସ୍ପିଙ୍କର ଅଫିସ ଥି ଥିବା ସିସିଟିଭି କଣ୍ଟ୍ରୋଲ ରୁମ୍ ବୁଲିକରି ଦେଖିଥିଲେ। ଜିଲ୍ଲାନ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ଟେକ୍ନୋଲୋଜିର ବ୍ୟବହାର କେ ସେ ସ୍ୱାଗତ ଯୋଗ୍ୟ ବୋଲି କହିଥିଲେ। ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେ, ଏସ୍ପି ସ୍ମିତ ପି ପରମାରଙ୍କ ସହିତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏଥି ଉପସ୍ଥିତ ଥିଲେ। ରାଜ୍ୟ ମହିଳା ସରକାରୀ କର୍ମଚାରୀମାନଙ୍କର ମାତୃତ୍ୱ ଛୁଟିକେ ନେଇକରି ଥିବା ସମସ୍ୟା ଦୂର କରିକରି ଇ ବାବଦ ପ୍ରସ୍ତାବ କେ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍। ପ୍ରସ୍ତାବ ଅନୁସାରେ ମହିଳା କର୍ମଚାରୀମାନେ 180 ଦିନର ମାତୃତ୍ୱ ଛୁଟି ନେଇପାରବେ। ପ୍ରସବ ତାରିଖର 3 ମାସର ଆଗନୁ ନାଇଁ ହେଲେ ତାରିଖର 6 ମାସ ଭିତରେ ମହିଳାମାନେ ଏକା ସାଙ୍ଗେ ହେଉ କି ଖେପ ଖେପ କରି ଇ ଛୁଟି ନେଇପାରବେ। ମହିଳା କର୍ମଚାରୀମାନେ ଛୁଆ ଜନମ ସମିଆ ବେଲକେ ସରକାରୀ ସେବା ଥି ନାଇଁ ଥିଲେ ମାତ୍ରକ ପଛେ ଯୋଗ ଦେଲେ ଭିଲ୍ ମାତୃତ୍ୱ ଛୁଟି ନେଇପାରବେ। ସେନ୍ତା ଗର୍ଭପାତ, ଜନମ ଛୁଆର ମୃତ୍ୟୁ କି ମଲା ଛୁଆ ଜନମ ହେଲେ ଭିଲ୍ ଛୁଟି ନେଇପାରବେ। ହେଲେ କେନ୍ସି ଭିଲ୍ ସ୍ୱୀକୃତି ପାଇଥିବା ଡାକ୍ତରଖାନାକେ ପ୍ରସବ ହେଇଥିବାର କଥା ବୋଲି ପ୍ରସ୍ତାବ ଥି ସ୍ପଷ୍ଟ କରାଯାଇଛେ। ଖଡ଼ିଆଲ ନିୟନ୍ତ୍ରଣ ବଜାର କମିଟି ପାଖେ ଆଜ୍ ଡାଲୁଆ ଧାନ ଘିନବାର ଲାଗି ମଣ୍ଡି ଉଦ୍ଘାଟିତ ହେଇଯାଇଛେ। ସମବାୟ ସମିତି ସଭାପତି କାର୍ଯ୍ୟକ୍ରମ ଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ମଣ୍ଡିକେ ଉଦ୍ଘାଟନ କରିଛନ୍। ଆଜ୍ ପହେଲା ଦିନେ ଖଡ଼ିଆଲ ମଣ୍ଡି ନ 6 ଜଣ ଚାଷୀ 400 କୁଇଣ୍ଟାଲ ନୁ ଅଧ୍କା ଧାନ ବିକବାର ଲାଗି ଆନିଥିଲେ। ଖେଡ଼ ଖଡ଼ିଆଲ ମଣ୍ଡି ନ ଧାନ ବିକବାର କେ 874 ଜଣ ଚାଷୀ ପଞ୍ଜୀକୃତ କରିଛନ୍। ଆପଣମାନେ। ଖବର ଶୁନୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ତି। ୟୁନିଭର୍ସିଟି ଆଉ କଲେଜ ମାନକେ ଛାତ୍ର ସଂସଦ ନିର୍ବାଚନ କରବାର ଲାଗି ଉଚ୍ଚ ଶିକ୍ଷା ବିଭାଗ ତରଫରୁ ତିଆରି ମୂଲ ହେଇଯାଇଛି। ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ସୂଚନା ଅନୁସାରେ ଦଶହରା ଆଗନୁ ଛାତ୍ର ସଂସଦ ନିର୍ବାଚନ ହେବାର ପୁରା ସମ୍ଭାବନା ରହିଛି। ଏଥିର ଲାଗି ଉଚ୍ଚ ଶିକ୍ଷାନୁଷ୍ଠାନ ମାନକେ ଠିକ ସମୟାଥି ନିର୍ବାଚନ ସାରବାର ଲାଗି ଚେଷ୍ଟା ଜାରି ରହିଛି ବୋଲି ମନ୍ତ୍ରୀ ଶ୍ରୀ ସୂରଜ କହିଛନ୍। ସୂଚନା ଅନୁସାରେ କୋଭିଡ ଆଉ କେତେଟା ଶିକ୍ଷାନୁଷ୍ଠାନ ନିର୍ବାଚନ ବେଲକେ ବିଶୃଙ୍ଖଳା ହେଇଥିବାରନୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି। ଛତିଶଗଡ଼ର ନାରାୟଣପୁର ଇଲାକାନ ସୁରକ୍ଷା ବାହିନୀ ସଙ୍ଗେ ଗୁଳି ମରାମରି ହେଇକରି 27 ଜଣ ନକ୍ସଲଙ୍କର ଜୀବନ ଯାଇଛି। ସେମାନଙ୍କର ଭିତରେ ସିପିଆଇଏମ ର ସାଧାରଣ ସମ୍ପାଦକ ନମ୍ବାଲା କେଶବ ରାଓ ଓରଫ ବାସବ ରାଜୁ ବାଗିର କେତେଟା ବଡ ମାଓନେତାଙ୍କର ଜୀବନ ଯାଇଛି। ଦେଶେ ନକ୍ସଲ ମୁକାବିଲା ଅଭିଯାନ ଥି ଇଟା ଗୁଟେ ବଡ ସଫଳତା ଏ ବୋଲି ଘଟଣା ବାବଦେ ସାମାଜିକ ଗଣମାଧ୍ୟମକେ ସୂଚନା ଦେଇକରି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଛନ୍। 2026 ମସିହା ମାର୍ଚ୍ଚ 31 ତାରିଖ ତକ ଦେଶେ ନକ୍ସଲ ସମସ୍ୟା ପୁରା ଦୂର ହେବା ବୋଲି ସ୍ୱରାଷ୍ଟ୍ର ମନ୍ତ୍ରୀ ଶ୍ରୀ ଶାହା କହିଛନ୍। ଦେବଗଡ଼ ଜିଲ୍ଲାପାଳଙ୍କର ଅଫିସନେ ଜିଲ୍ଲା ଦକ୍ଷତା ବିକାଶ ଆଉ ନିୟୋଜନ ଅଫିସ ତରଫରୁ ସ୍ମାର୍ଟଫୋନ ଆସେମ୍ବଲି ଟ୍ରେନିଂ ଥି ସଫଳ ଥିବା 15 ଜଣ ଜୁଆନ ଟୁକେଲମାନଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ଗଲା 3 ମାସ ହେଲା ଇ ଟୁକେଲମାନେ ଦେବଗଡ଼ ଦକ୍ଷତା ବିକାଶ କେନ୍ଦ୍ରନ ତାଲିମ ନେଉଥିଲେ। ଜିଲ୍ଲାପାଳ ଆଜ ସମକୁ ଇ ନିଯୁକ୍ତି ପତ୍ର ଦେଇଛନ୍। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଗୁମାଡେରାର ଏକ୍ସିସ୍ ବ୍ୟାଙ୍କନୁ 2019 ମସିହାଥି ହେଇଥିବା ଡକାୟତି ମାମଲାର ବିଚାର କରିକରି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅଭିଯୁକ୍ତ ବିହାରର ମୁଜାଫରର ସୁମନ୍ତ ସିଂଙ୍କୁ ଦୋଷୀ ସାବ୍ୟସ୍ତ କରିକରି 10 ବର୍ଷ ସଶ୍ରମ କାରାଦଣ୍ଡ ଆଉ 15,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍। ଜୋରିମାନା ଆଦାୟ ନାଇଁ ହେଲେ ଆଉ ଏତକା 6 ମାସ କାରାଦଣ୍ଡ ଭୋଗବାର ଲାଗି କୋର୍ଟ କହିଛନ୍। 2019 ମସିହା ଏପ୍ରିଲ ମାସ 19 ତାରିଖ ଦିନବେଲା ଦୁର୍ବୃତ୍ତମାନେ ବ୍ୟାଙ୍କ ଭିତରକେ ଯାଇକରି ବନ୍ଧୁକ ଦେଖେଇକରି ବ୍ୟାଙ୍କ କର୍ମଚାରୀ ଆଉ ଗ୍ରାହକ ମାନକେ ଡରେଇକରି 19,45,970 ଟଙ୍କା ଲୁଟି ନେଇକରି ଫେରାର ହେଇଯାଇଥିଲେ। ଇ ଘଟଣାଥି ପୋଲିସ ସାତ ଜଣଙ୍କର ବିରୋଧୀ ମାମଲା ରୁଜୁ କରିକରି ଚାରି ଜଣକୁ ଗିରଫ କରିଥିଲା। ହେଲେ ଏଛେନ୍ ବିଲ୍ ତିନି ଜଣ ଫେରାର ଅଛନ୍। ନୂଆପଡ଼ା ଜିଲ୍ଲା ପରିବେଶ ନିରୀକ୍ଷଣ ସମିତି ବୈଠକ ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତାଥି ହେଇଯାଇଛି। ଜିଲ୍ଲାନ ଥିବା ଭିନ୍ନ ଭିନ୍ନ କାରଖାନା, ଖଣି ଆଉ ଫାର୍ମ ମାନ କେ ପରିବେଶ ସ୍ୱୀକୃତି ଅଛି କି ନାଇଁନ, ସେଟା କଡ଼ାକଡ଼ି ଯାଞ୍ଚ କରାଯିବାର କେ ବୈଠକ ତି ନିଷ୍ପତ୍ତି ନିଆଯାଇଛି। ଇ ବୈଠକ ତି ଖଡ଼ିଆଳ ଡିଏଫଓ ଅଜିଜ ଖାଁ, ବନ୍ୟଜନ୍ତୁ ବନଖଣ୍ଡ ଅଧିକାରୀ ମହାଦେବ ବଡ଼େଇ, ଖଣି ବିଭାଗ ଉପନିର୍ଦ୍ଦେଶକ ବିଶ୍ୱନାଥ ସୋରେନ, ମାଇନିଂ ଅଫିସର ଜୟନ୍ତୀ ଗର୍ଦିଆ ଆଉ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବଲାଙ୍ଗୀର ଶାଖାର ଆଞ୍ଚଳିକ ଅଧିକାରୀ ବବିତା ସିଂ ପ୍ରମୁଖ ଯୋଗ ଦେଇଥିଲେ। ବଲାଙ୍ଗୀର ସଦର ବ୍ଲକ ଫୁଲଝରଣ ଗାଁଥି ଗୁଟେ ଆଦିବାସୀ ଭବନ ଉଦ୍ଘାଟିତ ହେଇଯାଇଛି। ଇ ଭବନକେ ରାଜ୍ୟସଭା ସଦସ୍ୟ ନିରଞ୍ଜନ ବିଶି ଉଦ୍ଘାଟନ କରିଛନ୍। ଇ ଉଦୟ ପାଳେଶ୍ୱର ଭୋଇଙ୍କର ଅଧ୍ୟକ୍ଷତାଥି ହେଇଥିବା ସଭାଥି କାର୍ଯ୍ୟକାରୀ ସଭାପତି ବନଲତା ମାଝୀ, ବଳଦେବ ଭୋଇ, ପଦ୍ମନ ପ୍ରଧାନୀ ପ୍ରମୁଖ ଆଦିବାସୀମାନଙ୍କର ଭିନ୍ନ ଭିନ୍ନ ସମସ୍ୟା ବାବଦେ ଆଲୋଚନା କରିଥିଲେ। ଝାରସୁଗୁଡ଼ା ଜିଲ୍ଲାର ବଡ଼ମାଲ ଥାନାର ଶାହପଡ଼ା ଗାଁନ ବାରହା ଆକ୍ରମଣ ଥି ତିନି ଜଣ ଆହତ ହେଇକରି ହାସପାତାଲ ଥି ଭର୍ତ୍ତି ହେଇଛନ୍। ଆଜ ସକାଳ ବେଲା ଶାହପଡ଼ାର କ୍ଷୀରବତୀ ବରିଆ ଆଉ ତାଙ୍କର ପୁଅ ବିରଞ୍ଚି ଘରର ପଛାଡ଼େ ଥିବା ବଗିଚାକେ ଯାଇଥିବାର ବେଲେ ଗୁଟେ ତାଙ୍କ ବରହା ତାଙ୍କର ଉପରେ ଆକ୍ରମଣ କରିଥିଲା। ସେନ୍ତା ବାରହା ଆଉ ଜଣେ ମହିଳାକେ ଆକ୍ରମଣ କରିଥିଲା। ବାରହା ଆକ୍ରମଣ ଥି ଆହତ ହେଇଥିବା ଲୋକମାନଙ୍କୁ ଗାଁର ଲୋକେ ଝାରସୁଗୁଡ଼ା ଜିଲ୍ଲା ହାସପାତାଲକେ ନେଇକରି ଭର୍ତ୍ତି କରିଥିଲେ। ହେଲେ ଜଣେ ମହିଳାଙ୍କୁ ଚିକିତ୍ସା ଉତ୍ତରୁ ଘରକେ ଛାଡ଼ି ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଜଙ୍ଗଲ ଡିଭିଜନର ବିଶ୍ରା forest ranger deputy ranger Asit Kumar Patnaik ଗୁଟେ ଗାଡି ମାଲିକ ନୁ 18,000 ଟଙ୍କା ଲାଞ୍ଚ ନେଲା ବେଲେ ଭିଜିଲାନ୍ସ ହାତେ ଧରା ପଡିଛନ୍। ଇତାର ଉତରୁ ଭିଜିଲାନ୍ସ ବିଭାଗ ଶ୍ରୀ ପଟ୍ଟନାୟକଙ୍କର ଚାରିଟା ଜାଗାନ ଖାନତଲାସ କରିକରି ରାଉରକେଲାର ବାସନ୍ତୀ ନଗର ନ ଥିବା ତାଙ୍କର ଘରୁ 8,37,000 ଟଙ୍କା ଆଉ 390 ଗ୍ରାମ ସୁନା ଜବତ କରିଛନ୍। ବଲାଙ୍ଗୀର ଜିଲ୍ଲା ଜେଲ ଆୟୋଜନ ସହଯୋଗ ଫାଉଣ୍ଡେସନ ତରଫରୁ 3 ଦିନିଆ ଯୋଗ ଆଉ ଧ୍ୟାନ ଶିବିର ମୋଲ ହେଇଛି। ଯୋଗ ଅଧ୍ୟାପିକା ସୁଶୋଭିତା ଗୁରୁ ଜେଲର ଅନ୍ତେବାସୀ ମାନଙ୍କୁ ଯୋଗ ଆଉ ଧ୍ୟାନ ଶିଖଉଛନ୍। ଜେଲ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁ, ଆସିଷ୍ଟାଣ୍ଟ ଜେଲର ବିଜୟ ବେହେରା, ଚିଫ ୱାର୍ଡର ଆରତୀ କୁମ୍ଭାର, ୱାର୍ଡର ହରିଶଙ୍କର ପୁରୋହିତ, ଫାର୍ମାସିଷ୍ଟ ବିଭୂତି ଭୂଷଣ ବେହେରା, ସହଯୋଗ ଫାଉଣ୍ଡେସନ ସଭ୍ୟ ସୁଦୀପ୍ତ ତ୍ରିପାଠୀ, ତୋଫାନ ପାତ୍ର ଆଉ ରାମନାରାୟଣ ଦାସ ପ୍ରମୁଖ ଭିଲ ଶିବିର ଥି ଯୋଗ ଦେଉଛନ୍। ଇ ଶିବିର ଆଇବା ଶୁକ୍ରବାର ଦିନ ତକ ଚାଲବା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ନ ଥିବା ଜେଏସଡବ୍ଲ୍ୟୁ ଇଣ୍ଡ ବରାତ ଏନର୍ଜିର ପ୍ରଦୂଷଣ ଥି ତିଲିଆ, ରମ୍ପେଲା, କୁମାରବନ୍ଦ ଆଉ ପିପଲିକାନି ପଞ୍ଚାୟତର ଲୋକମାନେ ଅତିଷ୍ଠ ହେଇଗଲେନ। ଇ କାରଖାନାର ଚିମ୍ନି ନ ବାହାରୁଥିବା କୁହୁଲା, ଫ୍ଲାଏଆସ୍ ଆଉ ଫ୍ଲାଏଆସ୍ ବହୁଥିବା ଗାଡି ମାନଙ୍କର ଖାର ପଡିକରି ଚାଷ ଜମି, ବନ୍ଦ, କଟା ଆଉ କୁଆଁ ଖରାପ ହେଇଯାଉଛି। ଇ ବାବଦେ ଚାରି ପଞ୍ଚାୟତ କେ ନେଇକରି ଗଠନ ହେଇଥିବା ଆଞ୍ଚଳିକ ପରିବେଶ ସଚେତନ କମିଟି ଆଉ ଲୋକ ପ୍ରତିନିଧି ମାନଙ୍କର ତରଫରୁ ଜିଲ୍ଲାପାଳଙ୍କୁ ଗୋଟେ ସ୍ମାରକ ପତ୍ର ଦିଆଯାଇକରି ପ୍ରଦୂଷଣ ରୋକବାର ଲାଗି ପଦକ୍ଷେପ ନେବାରକେ ଦାବି କରାଯାଇଛି। ଆଗର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଶ୍ରାଦ୍ଧ ବାର୍ଷିକୀ ଉଦୟ ନୂଆପଡା ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଜିଲ୍ଲା ମୁଖ୍ୟ ହସ୍ପତାଲ ଥି ଆଜ ଗୋଟେ ରକ୍ତଦାନ ଶିବିର ହେଇଯାଇଛି। ଇଥି 18 ୟୁନିଟ ରକ୍ତ ସଂଗ୍ରହ ହେଇଥିଲା। ଶିବିର ଥି ଜିଲ୍ଲା ସଂଯୋଜକ ଘାସିରାମ ମାଝୀ, ଆଲୋକ ଗୁରୁ, ରାଜ୍ୟ ସାଧାରଣ ସମ୍ପାଦକ ଶାହରୁଖ ଖାଁ, ପସା ମହାନନ୍ଦ ଆଉ ଆଲୋକ ଅହିର ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡା ଜିଲ୍ଲା ଉନ୍ନୟନ ସମିତି ଆଉ ଗ୍ରାମୋଦୟ ବୈଠକ ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତା ଥି ହେଇଯାଇଛି। ଜିଲ୍ଲାର ସବୁ ବିଭାଗ ଭିତରେ ତାଲମେଲ ରଖିକରି ସାମଗ୍ରିକ ବିକାଶ କେ ଆଗେଇ ନେବାର କେ ଜିଲ୍ଲାପାଳ ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ବୈଠକ ଥି ଏସପି ଜିଆର ରାଘବେନ୍ଦ୍ର ରେଡ୍ଡି, ଏଡିଏମ ଭୀମସେନ ଶବର, ସୁଭାଷ ଚନ୍ଦ୍ର ରୋହିତ, ଜିଲ୍ଲା ପରିଷଦର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗେଶ୍ୱର ଭୋଇ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀଙ୍କର ସହିତ ଅଧିକାରୀ ମାନେ ଯୋଗ ଦେଇଥିଲେ। ଆଇବା 4-5 ଦିନ ଭିତରେ ମୌସୁମୀ ବାୟୁ କେରଳ ପହଞ୍ଚିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ସିଆଡେ ଆଇବା 24 ଘଣ୍ଟା ଭିତରେ ରାଜ୍ୟର ବଡ଼ଭାଗୀ ଜାଗାନ ଘଡ଼ଘଡ଼ି ସାଙ୍ଗେ ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର ସହିତ 16ଟା ଜିଲ୍ଲା କେ ଜବର ଧୁକା ଗଡ୍ଡି ଲାଗି ପାଣିପାଗ କେନ୍ଦ୍ର ସତର୍କ କରିଛି। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା, ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷା କେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫିର ଶୁନି ପାରବେ ରାତି 9 ବଜେ। ଜୁହାର।